ଯୁକ୍ତ 3 ନାମଲେଖା ପାଇଁ ବଡ଼ ଘୋଷଣା କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ +3 ନାମଲେଖା ପାଇଁ ଦ୍ୱିତୀୟ ଫେଜ୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଯାହା ଗାଇଡ଼ଲାଇନ୍ ଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। 2024-25 ଶିକ୍ଷାବର୍ଷରେ ଯୁକ୍ତ 3 ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 26 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବାର ଥିଲା। ସେଥିରେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି ହୋଇଥିଲା। ସେହି ଗାଇଡ଼ଲାଇନ୍ରେ ଏବେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଚଶିକ୍ଷା ବିଭାଗ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ ଫେଜ୍ ଆଡ଼ମିସନ୍ ପାଇଁ ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ବା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିସାରିଛନ୍ତି ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଅନ୍ୟ କୌଣସି କଲେଜରେ ସେମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ମଧ୍ୟ ଆପ୍ଲାଏ କରିକି ନିଜର ମନପସନ୍ଦର କଲେଜରେ ଆଡ଼ମିସନ୍ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ନାମ ଲେଖାଇ ସାରିଛନ୍ତି ସେମାନେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିପାରିବେ ନାହିଁ ବୋଲି ଗାଇଡ଼ଲାଇନ୍ରେ ଉଲ୍ଲେଖ ରହିଥିଲା। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସେଥିରେ ପରିବର୍ତ୍ତନ କଲେ। ସେ କହିଲେ ସେମାନେ ବି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଅଂଶଗ୍ରହଣ କରିପାରିବେ। କେଉଁମାନେ ନା ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଛନ୍ତି ଅଲରେଡ଼ି ଆଡ଼ମିଟେଡ଼୍, ସେଇ ପିଲାମାନେ ସେଇ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଅଂଶଗ୍ରହଣ କରିପାରିବେ। ତା'ମାନେ ସେମାନେ ଆଉ ଥରେ ଫର୍ମ ପକାଇ ପାରିବେ, ଆପ୍ଲାଏ କରିପାରିବେ। ସେମାନେ ଚାହିଁଲେ ଅନ୍ୟ କୌଣସି କଲେଜରେ ଆଡ଼ମିସନ୍ କରିବାକୁ ଯଦି ଚାହୁଁଥିବେ ସେମାନେ ଆପ୍ଲାଏ କରିପାରିବେ। ଏହି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଆମ ରାଜ୍ୟରେ ପ୍ରାୟ 1000 ସମଥିଙ୍ଗ ଡିଗ୍ରୀ କଲେଜ ରହିଛି। ସେ ଡିଗ୍ରୀ କଲେଜରେ ପାଖାପାଖି 2 ଲକ୍ଷ ଏଭବ୍ ସିଟ୍ ଫାଙ୍କା ରହିଛି। ସେ ସିଟ୍କୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହିପରି ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ହିତ ପାଇଁ ସେମାନେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ନାମଲେଖାରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ସେଇମାନଙ୍କ ପାଇଁ ମନେ ରଖିଥିବ, ଯେଉଁ ପିଲାମାନେ ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିସାରିଛନ୍ତି ସେହି ଛାତ୍ରଛାତ୍ରୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଆପ୍ଲାଏ କରିପାରିବେ, ଆଉ ଥରେ ଚାହିଁଲେ ଅନ୍ୟ କଲେଜରେ ପଢ଼ିପାରିବେ। ରାଜ୍ୟରେ ପ୍ରାୟ 1056ଟି ଡିଗ୍ରୀ କଲେଜ ବା +3 କଲେଜରେ ଯୁକ୍ତ 3 ନାମଲେଖା ପାଇଁ ମୋଟ 2,74,151ଟି ସିଟ୍ ରହିଛି। 2,74,151 ଭ୍ୟାକେନ୍ସି ରହୁଛି। ସେତିକି ସିଟ୍ ରହୁଛି। ପ୍ରଥମ ପର୍ଯ୍ୟାୟରେ 1,77,673 ନାମ ଲେଖି ସାରିଛନ୍ତି। ଆଉ 96,478 96,478ଟି ସିଟ୍ ଖାଲି ପଡ଼ିଛି। ସେ ସିଟ୍କୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପ୍ଟେମ୍ବର 2 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ଫାଷ୍ଟ ମେରିଟ୍ ଲିଷ୍ଟ ଅଫ୍ ସେକେଣ୍ଡ ଫେଜ୍ will be published on September 2nd। ଯେଉଁମାନେ ସିଲେକ୍ଟେଡ଼ ହୋଇଥିବେ ମନୋନୀତ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 3 ତାରିଖ ସକାଳ 10ଟାରୁ 6 ତାରିଖ ସନ୍ଧ୍ୟା 5ଟା ଭିତରେ ସେମାନେ ସିଲେକ୍ଟ ହୋଇଥିବା କଲେଜକୁ ଯାଇ ନିଜର ନାମ ଲେଖାଇ ପାରିବେ। 3 ତାରିଖରୁ 6 ତାରିଖ 5ଟା ଭିତରେ ସନ୍ଧ୍ୟା 5ଟା ଭିତରେ ନିଜେ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ସେପ୍ଟେମ୍ବର 2 ତାରିଖ ଦିନ। ସେପ୍ଟେମ୍ବର 3 ତାରିଖ ସକାଳ 10ଟାରୁ 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଲେଖା ଚାଲିବ। ସେହି ସମୟ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ମେଧା ତାଲିକା ଯେଉଁମାନଙ୍କର ପ୍ରକାଶ ପାଇବ ସେଇମାନେ ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 6 ଭିତରେ ଆଡ଼ମିସନ୍ କରିପାରିବେ।